Three. ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ ପରିମିତି ବିଷୟରେ ଆଲୋଚନା କରିବା। ପରିମିତି କହିଲେ ଆମେ ବିଭିନ୍ନ ଆବଦ୍ଧ କ୍ଷେତ୍ରମାନଙ୍କର ପରିମାପକୁ ବୁଝୁ। ବର୍ତ୍ତମାନ ଆମେ ବିଭିନ୍ନ ଆବଦ୍ଧ କ୍ଷେତ୍ରମାନଙ୍କର କ୍ଷେତ୍ରଫଳ, ପରିସୀମା ଓ ଘନ ବସ୍ତୁମାନଙ୍କର ଘନଫଳ, ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ସମ୍ବନ୍ଧରେ ଆଲୋଚନା କରିବା। ପରିମିତି ଅତି ପ୍ରାଚୀନ ଯୁଗରୁ ଏପର୍ଯ୍ୟନ୍ତ ପ୍ରଚଳିତ ହୋଇ ଆସୁଛି। ଆବଦ୍ଧ କ୍ଷେତ୍ର ଗୁଡ଼ିକ ସରଳରେଖା ଦ୍ୱାରା ଆବଦ୍ଧ କ୍ଷେତ୍ର ଅଟେ। ଏହା ଏକ ସମତଳରେ ଅବସ୍ଥିତ ହୋଇଥିବା ଯୋଗୁଁ ଏହାକୁ ସାମତଳିକ କ୍ଷେତ୍ର ମଧ୍ୟ କୁହାଯାଏ। ଆମେ ଏକ ଆବଦ୍ଧ କ୍ଷେତ୍ର ପାଇବା ପାଇଁ ଅତି କମରେ ତିନୋଟି ବାହୁ ଦରକାର। ତିନୋଟି ବାହୁ ନେଇ ଆମେ ଗୋଟିଏ ତ୍ରିଭୁଜ ଆବଦ୍ଧ କ୍ଷେତ୍ର ଭାବରେ ପାଇପାରିବା ଏବଂ ଚାରୋଟି ବାହୁକୁ ନେଲେ ଆମେ ଏକ ଚତୁର୍ଭୁଜ ଆବଦ୍ଧ କ୍ଷେତ୍ର ପାଇପାରିବା। ସେଇଭଳି ଭାବରେ ପଞ୍ଚଭୁଜ, ଷଡ଼ଭୁଜ ଇତ୍ୟାଦିକୁ ଦେଇ ଆମେ ବିଭିନ୍ନ ପ୍ରକାର ବହୁଭୁଜ କ୍ଷେତ୍ର ପାଇପାରିବା। ପରିମିତିରେ ଅନେକ ପ୍ରଶ୍ନର ସମାଧାନ ନିମନ୍ତେ ସମକୋଣୀ ତ୍ରିଭୁଜର ବାହୁମାନଙ୍କର ସମ୍ବନ୍ଧ ତଥା କ୍ଷେତ୍ରଫଳ ବିଷୟରେ ଜାଣିବା ଆବଶ୍ୟକ। ବିଶ୍ୱବିଖ୍ୟାତ ଗଣିତଜ୍ଞ ପିଥାଗୋରସ ସମକୋଣୀ ତ୍ରିଭୁଜର ବାହୁମାନଙ୍କ ସମ୍ବନ୍ଧୀୟ ଉପପାଦ୍ୟରେ କହିଛନ୍ତି, ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟିର ସମାନ। ବର୍ତ୍ତମାନ ଆମେ ଦେଖିବା, ଏକ ସମକୋଣୀ ତ୍ରିଭୁଜ ନେଇ, ABC ତ୍ରିଭୁଜ ନେଇ, ଏଠାରେ ବି ହେଉଛି ସମକୋଣ ଏବଂ ବି ର ସମ୍ମୁଖୀନ ବାହୁ ହେଉଛି କର୍ଣ୍ଣ। କର୍ଣ୍ଣକୁ ଏଚ୍, ଲମ୍ବକୁ ପି ଏବଂ ଭୂମିକୁ ବି ନେଇ ଆମେ ଯେତେବେଳେ ଦେଖିବା, ସେତେବେଳେ ପ୍ରତ୍ୟେକ ଶୀର୍ଷକୋଣ ପାଇଁ ଲମ୍ବ ଅଲଗା, ଭୂମି ଅଲଗା ହୋଇଥାଏ। ଏଠାରେ ଏ କୋଣ ପାଇଁ ସମ୍ମୁଖୀନ ବାହୁ ବିସି ଲମ୍ବ ହେଉଥିଲା ବେଳେ ଏ ବି ଭୂମି ହୋଇଥାଏ ଏବଂ ସି କୋଣ ପାଇଁ ସମ୍ମୁଖୀନ ବାହୁ ଏ ବି ଲମ୍ବ ହେଉଥିଲା ବେଳେ ସଂଲଗ୍ନ ବାହୁ ବିସି ହୋଇଥାଏ। ଅର୍ଥାତ୍ ସମକୋଣ ବ୍ୟତୀତ ଅନ୍ୟ ଯେକୌଣସି କୋଣ ପାଇଁ ତା ସହିତ ସଂଲଗ୍ନ ବାହୁକୁ ଭୂମି ଓ କୋଣର ସମ୍ମୁଖୀନ ବାହୁକୁ ଲମ୍ବ କୁହାଯାଏ। ଲମ୍ବ, କର୍ଣ୍ଣ ଓ ଭୂମିକୁ ଯଥାକ୍ରମେ ଆମେ ପି, ଏଚ୍ ଓ ବି ନେଲେ ଆମେ ପାଇବା h square is equal to p square plus b square, imply that h is equal to p square plus b square root over. ଏଇଭଳି ଭାବରେ ଉପପାଦ୍ୟର ବିପରୀତ ପତ୍ର ମଧ୍ୟ ସତ୍ୟ ଅଟେ। ଅର୍ଥାତ୍ ଯେକୌଣସି ତ୍ରିଭୁଜର ଗୋଟିଏ ବାହୁର ବର୍ଗ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ସମାନ ହେଲେ ଉକ୍ତ ତ୍ରିଭୁଜଟି ଏକ ସମକୋଣୀ ତ୍ରିଭୁଜ ଅଟେ। ପିଥାଗୋରସ ଉପପାଦ୍ୟର ତିନୋଟି ଅନୁସିଦ୍ଧାନ୍ତକୁ ଆମେ ବ୍ୟବହାର କରି ବିଭିନ୍ନ ପ୍ରକାର ପରିମିତି ସୂତ୍ର ପାଇପାରିବା। ବର୍ତ୍ତମାନ ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 1ରେ ଏକ ଆୟତଚିତ୍ରକୁ ନିଆଯାଇଛି। ଆୟତଚିତ୍ରର କର୍ଣ୍ଣ ଅଙ୍କନ କଲେ, ଅର୍ଥାତ୍ ବିପରୀତ ଶୀର୍ଷବିନ୍ଦୁକୁ ଅଙ୍କନ କଲେ ଆମେ ଦୁଇଟି ସମକୋଣୀ ତ୍ରିଭୁଜ ପାଇବା ଏବଂ ଏହି ସମକୋଣୀ ତ୍ରିଭୁଜର କର୍ଣ୍ଣ ଯାହା, ଆୟତଚିତ୍ରର କର୍ଣ୍ଣ ମଧ୍ୟ ସେଇଆ ଏବଂ ଆୟତକ୍ଷେତ୍ରର କର୍ଣ୍ଣ AC is equal to ଦୈର୍ଘ୍ୟର ବର୍ଗ ଯୁକ୍ତ ପ୍ରସ୍ଥର ବର୍ଗର ରୁଟ୍ ଓଭର। ସେଇଭଳି ଭାବରେ ଅନୁସିଦ୍ଧାନ୍ତ 2ରେ ଆମେ ଦେଖିବା, ବର୍ଗକ୍ଷେତ୍ରର କର୍ଣ୍ଣ, ଅର୍ଥାତ୍ ବର୍ଗକ୍ଷେତ୍ରଟି କର୍ଣ୍ଣ ଦ୍ୱାରା ଦୁଇଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ବିଭକ୍ତ ହେଉଛି ଏବଂ ଏହାର କର୍ଣ୍ଣ ସମାନ ରୁଟ୍ ଟୁ ଏ ଏବଂ ଏହାକୁ ଆମେ ଯଦି ନିର୍ଣ୍ଣୟ କରିବା, ତାହେଲେ ବାହୁର ବର୍ଗ ଯୁକ୍ତ ବାହୁର ବର୍ଗ, ଏ ସ୍କୋୟାର ଯୁକ୍ତ ଏ ସ୍କୋୟାର ସମାନ two a square root over is equal to root two a। ତୃତୀୟ ଅନୁସିଦ୍ଧାନ୍ତରେ ଦେଖିବା, ସମବାହୁ ତ୍ରିଭୁଜର ଉଚ୍ଚତା is equal to h is equal to root three by two a ଏକକ। ଏହା କିପରି ଭାବରେ ବାହାରୁଛି ନା, ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯଦି ଏ ଏକକ ହୁଏ ଏବଂ ଉଚ୍ଚତା ଏଡି ହୁଏ, ଏଡି ଉଚ୍ଚତା ବିଡି ବିସି ଭୂମିକୁ ବିଡି ଏବଂ ସିଡି ଦୁଇ ଭାଗରେ ବିଭକ୍ତ କରେ ଏବଂ ଏହା ହେଉଛି ଏ ବାଇ ଟୁ ଏକକ ଏବଂ ଆମେ ପିଥାଗୋରସ ସୂତ୍ର ଅନୁଯାୟୀ ବାହାର କଲେ ଆମେ ପାଇବା AD square is AB square minus BD square ଏବଂ ତାହାକୁ ଗାଣିତିକ ସମୀକରଣ କରି ସେଥିରୁ ପାଇବା ଏଡି ଉଚ୍ଚତା is equal to root three by two ଏକକ। ଧନ୍ୟବାଦ।